ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ତ ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ତ ଏଠି ଆମେ ଜନ୍ମାଷ୍ଟମୀର ଗୋଟେ ସ୍ପେଶିଆଲ ଲଞ୍ଚ ଥାଳି ବନେଇବି ଜନ୍ମାଷ୍ଟମୀ ପାଇଁ। ତ ଏଠି ଆମେ ଯେଉଁ ଗିନା ଦେଖେଇଥିଲେ, ସେଇ ଗିନାରେ ଗୋଟେ ଗିନା ଚାଉଳ ନେଇଛି। ତା ପାଇଁ ଏଠି 3 ଗିନା ପାଣି ନେଇଛି, କାହିଁକିନା ମୁଁ ଏଠି ବୁଟ ଡାଲି ଆଉ ନଡ଼ିଆ ବି ଏସବୁ ପକେଇବି, ଯେହେତୁ ମୁଁ ଖେଚୁଡ଼ି ବନାଉଛି। ସେଇ ଗିନାରେ ମୁଁ ଏଠି ଅଧ ଗିନା ମୁଗ ଡାଲି ନେଇଛି। ମୁଗ ଡାଲିକୁ ଧୋଇ ଦେଇକି ତାକୁ ପକେଇ ନେଲି ଏଥିରେ। ତ ଏଠି ନଡ଼ିଆ କୋରା ବି ନେଇଛି। ନଡ଼ିଆ କୋରା ଗୋଟେ ଗିନା ପାଖାପାଖି ହାଫ୍ କପ୍ ନେଇଛି। ତ ଏଠି ଲୁଣ ଅଳ୍ପ ଦେଇଦେବି, ଯେହେତୁ ମୁଁ ମନ୍ଦିର ଖେଚୁଡ଼ି ବନାଉଛି। ତ ଏଠି ଟିକେ ଅଧ ଗିନା ଚିନି ଦେଇଦେଲି। ତ ଏଠି ହଳଦୀ ପାଉଡ଼ର ଦେଇଦେବି ଅଳ୍ପ। ତାପରେ ଏଠି ମୁଁ ବାସ୍ନା ପାଇଁକା ତେଜପତ୍ର ଆଉ କିଛି ଲବଙ୍ଗ ପକାଇ ନେଉଛି, ଆଉ ଗୋଟେ ଚାମଚ ଗୁଆ ଘିଅ ବି ପକାଇ ନେବି। ତ ଆପଣମାନେ ଚାହିଁଲେ ଘିଅରେ ପ୍ରଥମେ ଏସବୁ ଫୁଟେଇକି ତେଜପତ୍ର ଆଉ ଲବଙ୍ଗ, ତାପରେ ବି ଚାଉଳ ପକାଇ ପାରିବେ, પણ ମୁଁ ସେମିତି ପକାଇ ଦେଇଛି, ଯେହେତୁ ଫୁଟା ଖେଚୁଡ଼ି ବନାଉଛି। ତ ଏଠି ମୁଁ ଡାଲମା ପାଇଁକା ଡାଲି ନେଇଯାଇଛି 3 ପ୍ରକାରର, ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି। ତ ଏଇଠି ଦେଖୁନ୍, ସେଇଟା ଟିକେ ଭିଜେଇକି, ଧୋଇକି ଭିଜେଇକି ରଖିଦେଇଥିଲି। ଏବେ ସବୁ ପ୍ରକାର ପରିବା ଏଠି ପକାଇ ନେଉଛି, ଗାଜର, ପୋଟଳ, କଖାରୁ, ଆଳୁ। ଆପଣଙ୍କ ପାଖରେ ଯାହା ଯାହା ପରିବା ଆଭେଲେବୁଲ୍ ଥିବ ପକାଇ ପାରିବେ। ଟମାଟୋ ଲାଷ୍ଟ ଅଳ୍ପ ଦେଇଦେଉଛି। ତ ଏଠି ଲୁଣ ସ୍ୱାଦ ଅନୁସାରେ ପକାଇ ନେଉଛି। ତାପରେ ହଳଦୀ ଗୁଣ୍ଡ ବି ପକାଇ ନେଉଛି। ଯେକୌଣସି ଏବେ ପାଣି ଦେଇଦେଉଛି ସାଙ୍ଗମାନେ। ତ ଏଠି ପାଣି ଯେତିକି ପରିବା ବୁଡ଼ିଲା ଯାକେ ପାଣି ଦେଇଦେଉଛି। ତ ଏବେ ଲିଡ୍ ବନ୍ଦ କରିକି ଏବେ ବସେଇ ନେବା ଆକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବା ପାଇଁ। ଆମେ ଯେଉଁ ସାଙ୍ଗମାନେ ବସେଇଥିଲୁ ଖେଚୁଡ଼ି ନା, ସେଇଟା ସ୍ଲୋ ଫ୍ଲେମ୍ରେ ବସେଇବେ, ଲୋ ଫ୍ଲେମ୍ରେ ବସେଇବେ ଅଳ୍ପ ସମୟ, ଯେମିତି ତାର ପ୍ରେସର ସାଉଣ୍ଡ ଆସିଲା ଯାଏଁ ତାକୁ ସିଟି ଦେବେନି ବିଲକୁଲ। ସାଉଣ୍ଡ ଆସିଲେ, ଜୋରରେ ଯେତେବେଳେ ସାଉଣ୍ଡ ଆସିବ ସୁସୁ ହେଇକି, ତାକୁ ବନ୍ଦ କରିଦେବେ। ତ ଏଇଠି ତାପରେ ଅଧଘଣ୍ଟା ପରେ ପ୍ରେସର ଲିଡ୍ ଖୋଲିବେ। ତ ଏଇଠି ଦେଖନ୍ତୁ, ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ଦେଉଛି। ଭାଜିକି କାଢ଼ି ନେଲି। ତ ଏଠି ମୁଁ ଏବେ ଡାଲମାକୁ ଆମର ଛୁଙ୍କ ମାରିବି, ସେଥିପାଇଁ ଏଠି ତେଲ ଗରମ କରିଦେଲି। ଏବେ ଶୁଖିଲା ଲଙ୍କା ପକାଇ ଦେଉଛି। ଏବେ ପଞ୍ଚ ଫୁଟଣ ଗୋଟେ ଚାମଚ, ଜିରା ଗୋଟେ ଚାମଚ ପକାଇ ଦେଉଛି। ତାପରେ ଅଦା 2 ଇଞ୍ଚ ଖଣ୍ଡେ ପକାଇ ନେବି। ଆମର ଯେକୌଣସି ଓଡ଼ିଆ ପର୍ବପର୍ବାଣୀ ହୁଏ, ଆମେ ପ୍ରାୟ ଖେଚେଡ଼ି ଆଉ ଡାଲମା ଖାଇବା ପାଇଁ ବହୁତ ପସନ୍ଦ କରେ। ତ ଏଇଟା ଆପଣମାନେ ଯେକୌଣସି ପୂଜା ପର୍ବରେ ବନେଇ ପାରିବେ। ତ ଏବେ ଜନ୍ମାଷ୍ଟମୀ ଆସୁଛି ରିସେଣ୍ଟଲି, ତ ଡେଫିନେଟଲି ଆପଣ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲନ୍ତୁନି। ତ ଏଠି ଦେଖନ୍ତୁ, ମୁଁ ଏଇଠି ଟିକେ ଅଳ୍ପ ହେଙ୍ଗୁ ବି ପକାଇ ଦେଇଛି। ତ ଏଠି କ'ଣ କରିବି ନା, ଡାଲମାକୁ ଆମେ ଛୁଙ୍କ ମାରିଦେବା। ତ ଅଳ୍ପ ଡାଲମା ନେଇଛି, କାରଣ ସବୁଗୁଡ଼ା କଡ଼େଇରେ ଜାଗା ହେଲାନି। ତ ଏଠି ଅଳ୍ପ ଡାଲମା ଛୁଙ୍କ ମାରିକି ଏସବୁକୁ କ'ଣ କରିବି ନା, ମୁଁ ପ୍ରେସରରେ ବାକି ସବୁ ଡାଲମା ସହିତ ମିକ୍ସ କରିନେବି। ଏଠି ପ୍ରେସରରେ ବାକି ସବୁ ଡାଲମା ସହିତ ମୁଁ ସେଇ ଯେଉଁ ଛୁଙ୍କ ଦିଆ ଡାଲମାକୁ ମିକ୍ସ କରିନେବି ଆଉ ତାପରେ ତାକୁ ଗୋଳେଇ ଦେବି। ଏଠି ଦେଖନ୍ତୁ, ମୁଁ ଏଇଠି ଡାଲମାକୁ ମିକ୍ସ କରିନେଲି। ଏବେ ଟିକେ ଆକୁ ଢାଙ୍କିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଡାଲମା ଫୁଟିଲା ପରେ ମୁଁ ଏଠି ଧନିଆ ପତ୍ର ଅଳ୍ପ କାଟିକି ରଖିଥିଲି, ପକାଇଦେବା। ଆଉ ଏବେ ମୁଁ ଜିରା, ଯେଉଁ ଜିରା ଲଙ୍କା ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରିଦେଇଛି, ତାକୁ ପକାଇ ନେବା। ଏବେ ସାଙ୍ଗମାନେ, ଆମର ଡାଲମା ବିଲକୁଲ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା ଏବେ ଆମର ଖେଚେଡ଼ିଟା କେମିତି ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଖେଚେଡ଼ିର ଲିଡ୍ ଖୋଲି ଦେଇଛି ଆଉ ଖେଚେଡ଼ି ପୁରା ପରଫେକ୍ଟ ହେଇଛି। ପୁରା ଗୋଟେ ଗୋଟେ ଚାଉଳ ଅଛି, ବିଲକୁଲ ବି ଯାଉ ହେଇନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣ ଡେଫିନେଟଲି ବନେଇକି ଘରେ ଖାଇବେ। ଏମିତି ବହୁତ ଇଜିଲି ହେଇଯିବ ଏ ଜିନିଷଟା। ଡାଲମା ଆଉ ଖେଚେଡ଼ି ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ତ ଏବେ ଆମେ ଆମର ଥାଳି ସର୍ଭ କରିନେବା। ଆମର ଆଜିକାର ପୁରା ବିନା ପିଆଜ ରସୁଣର ଅରୁଆ, ଜନ୍ମାଷ୍ଟମୀ ପାଇଁକା ଅରୁଆ ଥାଳି ଗୋଟେ ଆମେ ଏବେ ସର୍ଭ କରିନେବା। ଦେଖନ୍ତୁ ଖେଚୁଡ଼ିଟା କେତେ ସୁନ୍ଦର ଖିଲା ଖିଲା ହେଇଛି। ତ ଏଇଠି ଆପଣ ଚାହିଁଲେ କାଜୁ କିସମିସ୍ ବି ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଆଜିର ମୋର ଥାଳିରେ ଥିଲା ଖେଚେଡ଼ି, ଡାଲମା, ପାମ୍ପଡ଼ ଆଉ କାକୁଡ଼ି। ତ ତ ଆଜିର ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।